ଆଶା ତ ଅଛି ନିଶ୍ଚୟ ଯେ ଡେଲାଙ୍ଗ ପିପିଲ ଜନସାଧାରଣ ଆମ ସପକ୍ଷରେ ମତଦାନ କରିଥିବେ ଏବଂ ଆମକୁ ଆଶୀର୍ବାଦ କରିଥିବେ। ଯେଉଁ ସମସ୍ୟା ସବୁ ଥିଲା ସେ ଦୃଷ୍ଟିରୁ ଏବଂ ଆମ କ୍ୟାମ୍ପେନିଂ ବେଳେ ଯେଉଁ ଦୃଶ୍ୟ ଦେଖୁଥିଲୁ ଏରିଆର, ସେଇ ଦୃଷ୍ଟିରୁ ଆମେ ଭାବୁଛୁ ଯେ ଆମ ସପକ୍ଷରେ ହିଁ ମତଦାନ ଆସିଥିବ, ଡେଲାଙ୍ଗ ପିପିଲ ଲୋକ ଆଶୀର୍ବାଦ କରିଥିବେ ବୋଲି ଆମ ଦୃଢ଼ ଆଶା ଅଛି। 2019ରେ ହଠାତ୍ ଗୋଟେ ଏଭଳି ନିର୍ବାଚନ ହେଲା ଯେଉଁଥିରେ କଂଗ୍ରେସ ସେକେଣ୍ଡ ପୋଜିସନରେ ଡେଲାଙ୍ଗ ପିପିଲେ 14 ପର୍ଯ୍ୟନ୍ତ ରହୁଥିଲା, 19ରେ ପଳେଇ ଆସିଲା ବହୁତ ତଳକୁ ଏବଂ ସେକେଣ୍ଡ ପୋଜିସନ ବିଜେପି ପଳେଇଲା। ଯେଉଁ ବିଜେପି ଯେଉଁ ସ୍ଥାନରେ ଥିଲା ସେ ଜାଗାକୁ କଂଗ୍ରେସ ପଳେଇଲା, କଂଗ୍ରେସ ସ୍ଥାନକୁ ବିଜେପି ପଳେଇଲା। ଏଇ ଜିନିଷଟା ଯେଉଁ ହେଇଥିଲା 19ରେ, 19 ପରବର୍ତ୍ତୀ ଅବସ୍ଥାରେ ଏବଂ ଜାତୀୟ ସ୍ତରରେ ଯେଉଁ ବର୍ତ୍ତମାନ ବିଜେପିର ଚିତ୍ର, ବିଜେପିର ଯେଉଁ କାର୍ଯ୍ୟକ୍ରମ, ଯେଉଁ ପଲିସି ଡିସିସନ, ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ତା ସେଇ ଦୃଷ୍ଟିରୁ ଆମେ ଚିନ୍ତା କରୁଥିଲୁ, ଲୋକଙ୍କ ପାଖରେ ନେଇକରି ପହଞ୍ଚିଥିଲୁ ସେ ଘଟଣା। ଯେହେତୁ ୱେଷ୍ଟବେଙ୍ଗଲ ଇଲେକ୍ସନରେ ସେମାନେ ହାରିଥିଲେ ବହୁ ଚେଷ୍ଟା ପରେ ମଧ୍ୟ, ଏବଂ କୌଣସି ଇଲେକ୍ସନ ଫେସ୍ କରିବା ପାଇଁ ତାଙ୍କ ପାଖରେ କିଛି ଏଜେଣ୍ଡା ନାହିଁ, ସେହି ଦୃଷ୍ଟିରୁ ଆମେ ଭାବୁଛୁ ଯେ ଜନମତ ଆମ ସପକ୍ଷରେ ରହିବ ଏବଂ ରାଜ୍ୟ ସରକାର ଯେଉଁ